ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ନିଜ ବିଧବା ବୋହୂର ପୁନର୍ବିବାହ କରାଇ ଜିଲ୍ଲା ତଥା ରାଜ୍ୟରେ ଚର୍ଚ୍ଚିତ ହେଉଛନ୍ତି ଶାଶୁ ପ୍ରତିମା ବେହେରା। ଏଭଳି ଘଟଣା ଦେଖିବାକୁ ମିଳିଛି ଅନୁଗୁଳ ଜିଲ୍ଲା ତାଳଚେର ବ୍ଲକ ଗୋବରା ଗାଁରେ। ଏହି ଗାଁର ପୂର୍ବତନ ସରପଞ୍ଚ ହେଉଛନ୍ତି ପ୍ରତିମା ବେହେରା। ତାଙ୍କ ସାନ ପୁଅ ରଶ୍ମିରଞ୍ଜନ ବେହେରାଙ୍କୁ ତୁରୁଙ୍ଗା ଗାଁର ଲିଲି ବେହେରାଙ୍କ ସହିତ ବିବାହ କରିଥିଲେ। ନିକଟରେ MCL ଭରତପୁର କୋଇଲା ଖଣି ଦୁର୍ଘଟଣାରେ ପ୍ରାଣ ହରାଇଥିଲେ ରଶ୍ମିରଞ୍ଜନ। ଏହାପରେ ଲିଲିର ଅନୁକୂଳ ସ୍ଥିତ ରାଜକିଶୋର ପଡ଼ାର ସଂଗ୍ରାମ ବେହେରାଙ୍କ ସହିତ ବିବାହ କରାଇଥିଲେ। ଏହି ବିବାହରେ ଲିଲିଙ୍କ ବାପଘର ଓ ଶାଶୁଘରର ସମସ୍ତ ସଦସ୍ୟ ଉପସ୍ଥିତ ଥିଲେ। ନିଜ ବିଧବା ବୋହୂର ବିବାହ କରାଇ ବେଶ ଆତ୍ମସନ୍ତୋଷ ଲାଭ କରିଛନ୍ତି ପ୍ରତିମା। ମାନେ ଝିଅଟି ଯେତେବେଳେ ବିଧବା ହେଉଛି ତାର ଗୋଟେ ବୟସର ବି ସେ ମାଆ ଅଛି। ଯେତେବେଳେ ସେ ବାହାଘର ହେଲା 4 ମାସ ମାତ୍ର ହୋଇଥିଲା, ସେ ଛୁଆକୁ ନେଇକିରି ମୁଁ ସବୁଦିନେ, ପୁଅ ତ ଗଲା, ପୁଅର ଯେଉଁ ମୃତ୍ୟୁ ପରେ ମୁଁ ବହୁତ ଭାଙ୍ଗି ପଡ଼ିଥିଲି। ଜନ୍ମ ଆଉ ମୃତ୍ୟୁ ହେଉଛି ଦୁଇଟି ସତ୍ୟ, ତାହେଲେ ପୁଅ ତ ଗଲା ଗଲା, ସେ ତ ଆଉ କେବେ ବି ହେଲେ ଫେରିବନି। ଆଉ ଯେଉଁ ଛୁଆଟିକି ମୋ ପାଖରେ ଛାଡ଼ିକିରି ଗଲା, ତା ପାଇଁ ଯଦି ମୁଁ କିଛି ଥଇଥାନଟେ କରିବି ତ ମୋତେ ବି ଜୀବନରେ ମୋତେ ଖୁସି ଲାଗିବ। ବନ୍ୟା ଛାଡ଼ିଯାଇଛି ହେଲେ କମିନି ଲୋକଙ୍କ ଦୁର୍ଦ୍ଦଶା। ଗତ 1 ମାସ ମଧ୍ୟରେ ମହାନଦୀର ଉପର ମୁଣ୍ଡରେ ଲଗାଣ ବର୍ଷା ଫଳରେ ମହାନଦୀର 2-2 ଥର ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା, ଯାହାଫଳରେ ହେକ୍ଟର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହେବା ସହିତ ଯାତାୟତ ମଧ୍ୟ ଠପ୍ ହୋଇଯାଇଥିଲା। ବନ୍ୟା ପାଣି ଗାଁରେ ପଶିବା ଫଳରେ କୂଅ ପୋଖରୀ ପାଣି ପଶିଯିବାରୁ ଲୋକେ ପିଇବା ପାଣି ପାଇଁ ଡହଳ ବିକଳ ହେଉଛନ୍ତି। ଦେଖିବା ଆମର ଏହି ରିପୋର୍ଟ। ଗତ 1 ମାସ ମଧ୍ୟରେ ମହାନଦୀରେ 2 ଥର ଉପୁଜିଥିଲା ବନ୍ୟା ପରିସ୍ଥିତି। ମହାନଦୀ ଅବବାହିକାରେ ଥିବା କଟକ ଜିଲ୍ଲାର ବାଙ୍କି ବ୍ଲକରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଥିଲା। ବନ୍ୟା ପାଣି ହୁଳହୁଳା ନାଳ ଦେଇ ଆସିବା ଫଳରେ ବାଙ୍କି ବ୍ଲକର ଉତ୍ତର ଅସ୍ତିଆ ପଞ୍ଚାୟତରେ ବିଲବାଡ଼ିଠାରୁ ଆରମ୍ଭ କରି କୂଅ ପୋଖରୀ ରାସ୍ତାଘାଟ ଯୁଆଡ଼େ ଦେଖିବେ କେବଳ ପାଣି ଆଉ ପାଣି। 7 ଦିନ ପରେ ବନ୍ୟା ଛାଡ଼ିଯାଇଛି ହେଲେ ଏବେ ଦୁର୍ଦ୍ଦଶା ବଢ଼ିଯାଇଛି। ଶୁଦ୍ଧ ପାଣି ମୁନ୍ଦେ ପାଇଁ ଲୋକେ ଏବେ ହେଉଛନ୍ତି ଡହଳ ବିକଳ। ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତିଆ ପଞ୍ଚାୟତର 16 ମାଣ ଗ୍ରାମଟି ବନ୍ୟାରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପଡ଼ିଥିଲା। ଗାଁ ଚାରିପଟେ ପାଣି ରହିଥିଲା। ଉକ୍ତ ଗ୍ରାମରେ ପାଖାପାଖି 100ରୁ ଉର୍ଦ୍ଧ୍ୱ ଲୋକ ରହୁଥିବା ବେଳେ 2ଟି ଯାକ ନଳକୂପରୁ ବାହାରୁଛି ଆଇରନ୍ ଯୁକ୍ତ ନାଲି ପାଣି। ଗ୍ରାମଟିରେ ଗୋଟିଏ କୂଅ ରହିଛି, ହେଲେ ଏଥିରେ ଗତ ବନ୍ୟାରେ ପାଣି ପଶିଥିଲା। ପୁଣି ଏବେ ଚଳିତ ବନ୍ୟାରେ କୂଅରେ ପାଣି ପଶିଯିବାରୁ ଲୋକେ ଏବେ ସୁଦ୍ଧା ପାଣି ପାଇଁ ଡହଳ ବିକଳ ହେଉଥିବା ବେଳେ ବାଧ୍ୟ ହୋଇ ବନ୍ୟା ପାଣି ପିଇବା ଦ୍ୱାରା ଗ୍ରାମର ଲୋକ ବିଭିନ୍ନ ରୋଗରେ ଆକ୍ରାନ୍ତ ହେଉଥିବା ଅଭିଯୋଗ କରିଛନ୍ତି। ବାରମ୍ବାର ପ୍ରଶାସନକୁ ଜଣାଇଥିଲେ ମଧ୍ୟ କୌଣସି ସୁଫଳ ମିଳିନାହିଁ। ଏଠି ପାଣିର ବହୁତ ସଙ୍କଟ, ସରପଞ୍ଚ RWSJ ଯାହାକୁ ଜଣାଇଲେ ବି କେହି ତା'ର ପ୍ରତିକାର କରୁନାହାନ୍ତି। ଏଠି ଗୋଟେ ଆସିଥିଲା ସୋଲାର ବସିବା ପାଇଁ, ସୋଲାର ଯେତେବେଳେ ବସିବା ପାଇଁ ଆସିଥିଲା ସରପଞ୍ଚ ଆମକୁ କହିଲେ ତଳେ ଯେଉଁ କୂଅଟା ଅଛି ସେ କୂଅଟା 5 ଫୁଟ୍ ହାଇଟ୍ କରାହେବ, ତାକୁ ଭଲରେ ପେକିଂ ଫେକିଂ କରି ପଲସ୍ତରା କରି ସେଇଠି ବସିବ ସୋଲାର। ସେଠି ନ ବସି ଯେଉଁଟା RWSS ଯେଉଁ ନଳକୂଟାକୁ ଡ୍ୟାମେଜ୍ କରିଦେଇଥିଲେ ଯେଇ ସେ ନଳକୂଟାରେ କହିଲେ ବସିବା ପାଇଁ, ଆମେ ଅପୋଜ୍ କଲୁ। ସେ କହିଲେ ସେଠି ଯଦି ବସିବା ତୁମେ PC 20,000 ଦେବ, ନହେଲେ ବସିପାରିବନି। ଆମେ କହିଲେ ଆମେ PC ଦେବୁ, ତୁମେ ସେଇଠି ଅବସ୍ତି ବସା। ସେ ଆମକୁ ଗାଡ଼ି ଗୁଲଜ କରିକି ନେଇକି ପଳାଇଲେ, ସେ ନେଇକି ଅଲଗା ଜାଗାରେ ବସିବା ପାଇଁ କେଉଁଠି ନେଇକି ଯାଇଛନ୍ତି, ଏଠି ବସିଲେନି। ଏ ବର୍ତ୍ତମାନ ସେ ଯେଉଁ ନଳକୂପ ଆମ ସାମ୍ନାରେ ଗୋଟେ ନଳକୂପ ଅଛି, ସେ ନଳକୂପ ପାଣି ଟୋଟାଲି ପିଇ ହେବନି, 2ଟା ନଳକୂପ ଡ୍ୟାମେଜ୍। ପାଣିର ଅସୁବିଧା ରହୁଛି, ନଦୀ ବଢ଼ିଛି ପାଣି, 5 ଦିନ ହେଲା ନଦୀ ବଢ଼ିକି ଚାରିକର ଘେରି କରି ରଖିଛି, ରାସ୍ତାଘାଟ ନାହିଁ, ତେଣୁ ଆମେ ପାଣି ଖାଇବାକୁ ଅସୁବିଧା ହେଉଛି। ତେଣୁ ସେଇ ପୋଚ ପାଣି ଆମେ ବ୍ୟବହାର କରୁଛୁ। ଏଠାରେ ନଳକୂପ 2ଟା ବର୍ତ୍ତମାନ ଅଛି, ସେ ଡ୍ୟାମେଜ୍ ହୋଇଯାଇଛି। ତେଣୁ ପ୍ରଶାସକମାନେ ଶୁଣୁନାହାନ୍ତି କି ଏଠାର ସରପଞ୍ଚମାନେ ବି କେହି ଶୁଣୁନାହାନ୍ତି, ତେଣୁ ଆମେ କାହାର ସହାୟତା କିଛି ବି ପାଇପାରୁନୁ। ତେଣୁ ଏଇ ପଚା ପାଣି ଖାଇକି ଆମେ ଆଜ୍ଞା ଜୀବନଯାପନ କରୁଛୁ ଆଉ। ଅନ୍ୟପଟେ ଆଜକୁ 7 ଦିନ ବିତିଯାଇଛି। ଉକ୍ତ 16 ମାଣ ଗ୍ରାମଟିରେ ବାସ କରୁଥିବା ଲୋକଙ୍କୁ ଏବେ ସୁଦ୍ଧା ପାଣି ମୁନ୍ଦେ ପିଇବା ପାଇଁ ଲୋକେ ଡହଳ ବିକଳ ହେଉଥିବା ବେଳେ ଘଟଣାସ୍ଥଳକୁ କୌଣସି ଅଧିକାରୀ ନ ଆସିବା, ଏପରିକି ବାରମ୍ବାର ଗ୍ରାମ ପକ୍ଷରୁ ଗ୍ରାମ୍ୟ ଜଳ ଯୋଗାଣ ବିଭାଗର ଯନ୍ତ୍ରୀଙ୍କୁ ଅବଗତ କରାଯାଇଥିଲେ ମଧ୍ୟ କାହିଁକି ଏ ଦିଗରେ କିଛି ପଦକ୍ଷେପ ନେଉନାହାନ୍ତି ବୋଲି ଅଭିଯୋଗ ଆଣିଲେ ଗ୍ରାମବାସୀ। ସେପଟେ ବାଧ୍ୟ ହୋଇ ବନ୍ୟା ପାଣି ବ୍ୟବହାର କରି ବିଭିନ୍ନ ରୋଗରେ ଆକ୍ରାନ୍ତ ହୋଇଥିବା ଅଞ୍ଚଳବାସୀ କଲେ ଅଭିଯୋଗ। ଯଥାଶୀଘ୍ର ଉଚ୍ଚ କର୍ତ୍ତୃପକ୍ଷ ଏ ଦିଗରେ ଦୃଷ୍ଟି ଦେବା ସହ ସମସ୍ୟାର ସମାଧାନ ନେଇ
ସାଧାରଣରେ ହେଉଛି ଦାବି। ଆମର ବର୍ତ୍ତମାନ ଷୋଳବାଣ ଗାଁରେ ଚଳିତ ବନ୍ୟାରେ ବିଚ୍ଛିନ୍ନ ହୋଇଥିଲା ଆମ ପଞ୍ଚାୟତରୁ ବାଙ୍କୀ ବ୍ଲକରୁ ଚାରିପଟେ ସାରାଣୀ ୱାଟର ଥିଲା ପାଣି ଥିଲା ଆଉ ତାଙ୍କର ବ୍ୟାପକ ଫସଲହାନି ମଧ୍ୟ ହୋଇଛି ପ୍ଲସ୍ ସେମାନେ ଯେଉଁ ରହୁଛନ୍ତି ସେମାନଙ୍କୁ ପାଣି ପାଇଁ ସୁବିଧା ନାହିଁ ଯେଉଁ ଚୁଆ କୂଅ ଖୋଳା ହୋଇଛି ସେ ଚୁଆ କୂଳରେ ପାଣି ପୁରା ବନ୍ୟା ପାଣି ପଶିକି ପୁରା ପଟ ପଡ଼ିଯାଇଛି ଏବଂ ଅନ୍ଧ ହେଉଛି ସେ ପାଣି ବ୍ୟବହାର ଯୋଗ୍ୟ ହୋଇପାରୁନାହିଁ ବାରମ୍ବାର କହିଲା ସତ୍ତ୍ୱେ ବିଭାଗୀୟ କର୍ତ୍ତୃପକ୍ଷ ତାକୁ ଦୋଷ ଦେଉନାହାନ୍ତି ପର୍ସନାଲି ମୁଁ ତାଙ୍କୁ ଭେଟିକି କହିଥିଲି ତାପରେ ଯେଉଁ ନଳକୂଅ ଅଛି ନଳକୂଅ ବର୍ତ୍ତମାନ ସେଠି ନାଲି ପାଣି ବାହାରୁଛି ଦୀର୍ଘ ଦିନ ହେଲା ତାକୁ ବାରମ୍ବାର କହିଲେ ମଧ୍ୟ ପ୍ରତିକାର କିଛି ହେଉନାହିଁ ଏବଂ ସେମାନଙ୍କୁ ଯେଉଁ 150 କି 200 ଲୋକ ଅଛନ୍ତି ସେମାନଙ୍କୁ ପାଣିର ବ୍ୟବସ୍ଥା କରାଯାଉ। ପୂର୍ବତନ ସରପଞ୍ଚଙ୍କ ଅଭିଯୋଗ ପିଇବା ପାଣି ସମସ୍ୟାକୁ ନେଇ ସେ ନିଜେ ଯାଇ ବିଭାଗୀୟ ଯନ୍ତ୍ରୀଙ୍କୁ ଅବଗତ କରାଇଥିଲେ କିନ୍ତୁ ଅଦ୍ୟାବଧି ସୁଦ୍ଧା ପାନୀୟ ଜଳର କୌଣସି ସୁବିଧା କରିନାହାନ୍ତି ଲୋକେ ନାହିଁ ନଥିବା ଅସୁବିଧା ଭୋଗ କରୁଛନ୍ତି। ଅପରପଟେ ବିଭାଗୀୟ ଯନ୍ତ୍ରୀ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିଥିବା ନେଇ କୌଣସି ଯୋଗାଯୋଗ ହୋଇପାରୁନାହିଁ। ବନ୍ୟାର 7 ଦିନ ପରେ ବି ଗ୍ରାମରେ ପହଞ୍ଚି ପାରିଲେନି ପ୍ରଶାସନିକ ଅଧିକାରୀ। ଏପଟେ ସରକାର 5Tକୁ ଗୁରୁତ୍ୱ ଦେଉଥିବା ଡିଣ୍ଡୁମ ପିଟୁଛନ୍ତି। ତେବେ ଗ୍ରାମରେ କେବେ ପ୍ରଶାସନିକ ଅଧିକାରୀଙ୍କ ପାଦ ପଡ଼ୁଛି ଆଉ ଗ୍ରାମ ଲୋକଙ୍କର ପାନୀୟ ଜଳ ସଙ୍କଟ କେତେ ଶୀଘ୍ର ଦୂର ହେଉଛି ତାହା ଦେଖିବାକୁ ବାକି ରହିଲା। ବାଙ୍କୀରୁ ଗୋବିନ୍ଦ ପରିଡ଼ାଙ୍କ ରିପୋର୍ଟ, କାମ୍ୟାବ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ପୋଲିସ ଓ ପରିବହନ ବିଭାଗ ପକ୍ଷରୁ ମିଳିତ ଭାବେ ମଦ୍ୟପ ଗାଡ଼ି ଚାଳକଙ୍କୁ କଡ଼ାକଡ଼ି ଭାବେ ଯାଞ୍ଚ କରାଯାଇଛି। ସହରର ମୁଖ୍ୟ ପ୍ରବେଶ ଦ୍ୱାରମାନଙ୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଦେବୀପ୍ରସାଦ ଦାସ ଓ ଆଞ୍ଚଳିକ ପରିବହନ ଅଧିକାରୀ ରବିନ କୁମାର ପଟ୍ଟନାୟକ ଉପସ୍ଥିତ ରହି ରାସ୍ତାରେ ନିଶାସକ୍ତ ଅବସ୍ଥାରେ ଆସୁଥିବା ଗାଡ଼ି ଚାଳକମାନଙ୍କୁ ଅଟକାଇ ସେମାନଙ୍କ ପାଟିରେ ମେସିନ୍ ଲଗାଇ ଯାଞ୍ଚ କରିଛନ୍ତି। ହେଲମେଟ୍ ନଥାଇ ଗାଡ଼ି ଚଲାଇବା ଓ ମୋବାଇଲ ଫୋନ୍ରେ କଥା ହୋଇ ଗାଡ଼ି ଚାଳକମାନଙ୍କୁ କଡ଼ାକଡ଼ି ଯାଞ୍ଚ କରି ଆଇନ ଉଲ୍ଲଂଘନ କରୁଥିବା ବ୍ୟକ୍ତିଙ୍କୁ ଅର୍ଥ ଫାଇନ୍ କରୁଥିବା ଦେଖିବାକୁ ମିଳିଛି। ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର ଟାଉନ୍ ଥାନା ଅନ୍ତର୍ଗତ ମୋହୁଲ ଢିଆ ଡାକ ବଙ୍ଗଲାଠାରେ ବିଜୁ ଜନତା ଦଳ ପକ୍ଷରୁ ସଦସ୍ୟ ସଂଗ୍ରହ ଅଭିଯାନ ଆରମ୍ଭ ହୋଇଥିଲା। ଏହି ସଦସ୍ୟ ସଂଗ୍ରହ ଅଭିଯାନରେ 41 ପଞ୍ଚାୟତର କର୍ମକର୍ତ୍ତା ସରପଞ୍ଚ ପୂର୍ବତନ ବିଧାୟକ ଶ୍ରୀ ଶୈବା ସୁଶୀଲ କୁମାର ହାଜଦା ସଚିବ ଦାସ ଓ ବହୁ ପୁରୁଖା ନେତା ଏହି ସଦସ୍ୟ ଗ୍ରହଣ ଅଭିଯାନରେ ସାମିଲ ହୋଇଥିଲେ। କଟକ ନୂଆପଡ଼ା ଜଗନ୍ନାଥ ମନ୍ଦିରର 12ତମ ସ୍ୱର୍ଣ୍ଣକ୍ଷେତ୍ର ଦିବସ ପାଳିତ ହୋଇଯାଇଛି। 12 ବର୍ଷ ପୂର୍ବରୁ ଏହି ଜାଗାଟି ଅସାମାଜିକ ବ୍ୟକ୍ତି ବିଶେଷଜ୍ଞ ଆଡ଼ାସ୍ଥଳୀ ଥିବାବେଳେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ହୋଇପାରିଛି। 12 ବର୍ଷ ପୂର୍ବେ ମହାପ୍ରଭୁଙ୍କ ଆଜ୍ଞାମାଳ ପୁରୀରୁ ଆସି ଏଠାରେ ପ୍ରତିଷ୍ଠା କରାଯାଇଥିଲା ଏବଂ ସେହିଦିନଠାରୁ ମହାପ୍ରଭୁଙ୍କ କରୁଣାରୁ ଏହି ଅଞ୍ଚଳର କିଛି ଅସାମାଜିକ ବ୍ୟକ୍ତିଙ୍କ ମଧ୍ୟରେ ପରିବର୍ତ୍ତନ ଦେଖିବାକୁ ମିଳିଛି। ପ୍ରତ୍ୟେକ ବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଭାଗବତ ଜନ୍ମଦିବସ ଭାବେ ଗୁରୁତ୍ୱ ଦିଆଯାଉଥିବା ସହ ପୂଜାର୍ଚ୍ଚନା କାର୍ଯ୍ୟକ୍ରମ କରାଯାଏ। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ଅନ୍ତର୍ଗତ ଆନନ୍ଦପୁର ଗାଁରେ ଉତ୍କଳ ଯୁବ ଯାଦବ ମହାସଭା ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ସଭାରେ ରାଜ୍ୟ ଯୁବ ଯାଦବ ସଭାପତି ପ୍ରଦୀପ କୁମାର ବେହେରା, ଧୀରେନ ପଲାଇ, ଅମର କୁମାର ନାୟକ, ରବି ନାରାୟଣ ଖିଲାର ଯୋଗଦେଇ ବୃକ୍ଷରୋପଣ କରିବା ସହିତ ଯାଦବ ଜାତିର ଏକ ଚିତ୍ର ପାଇଁ ଆହ୍ୱାନ ଦେଇଥିଲେ। ଶେଷରେ ଦେଖିନେବା ହେଡ୍‌ଲାଇନ୍ସ। ଅନୁଗୁଳ ହଣ୍ଡପା ପାତ୍ରପୁରରେ ଅଘଟଣ, ପୁଣି ହାତୀ ନେଲା ଜୀବନ, ବନ ବିଭାଗ କର୍ମଚାରୀ ଦେଲେ କ୍ଷତିପୂରଣର ପ୍ରତିଶ୍ରୁତି। ମୟୂରଭଞ୍ଜ ଧୂମାତାଣ୍ଡି ଗାଁରେ ଅଘଟଣ, ଜେସିବି ଚାପାରେ ନାବାଳକ ମୃତ, ଚାଳକ ଓ କର୍ମଚାରୀ ଫେରାର, ପୋଲିସର ତଦନ୍ତ ଜାରି। ନବରଙ୍ଗପୁରରେ ପୁଣି ଜନନୀ ଯନ୍ତ୍ରଣା, ଦୀର୍ଘ 2 କିଲୋମିଟର ଖଟିଆରେ ବୁହା ହେଲେ ପ୍ରସୂତି, ରାସ୍ତା ନଥିବାରୁ ଆସିପାରିନଥିଲା ଆମ୍ବୁଲାନ୍ସ। ଶବକୁ ମିଳିଲାନି ସମ୍ମାନ, ବାପାର ଶବକୁ ବାଇକ୍ରେ ବୋହିଲା ପୁଅ, ପ୍ରଶାସନର ନୀରବ ଦ୍ରଷ୍ଟା।
ଚାନ୍ଦବାଲିରେ ଚିଙ୍ଗୁଡ଼ି ବେପାରୀଙ୍କ ଉପରେ ବୋମାମାଡ଼, ଦୁଇ ଗୁରୁତର ମେଡିକାଲରେ ଭର୍ତ୍ତି, କାରଣ ଅସ୍ପଷ୍ଟ, ପୋଲିସର ତଦନ୍ତ ଜାରି। ସହର ଖବରକୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.kamyaptv.in। ନମସ୍କାର।